ସ୍ୱାର୍ଥ ସରିଗଲେ କିଏ କାହାର, ଦେଇ ଚାଲିଯିବେ ମିଠା ମିଠା ସୁଆଦିଆ ଜହର। ଏଇ ତ ଏ ମାୟାର ସଂସାର। ଜୟ ଜଗନ୍ନାଥ। ପ୍ରକୃତରେ ଏ ମାୟାର ଦୁନିଆରେ କେହି କାହାର ନୁହନ୍ତି। ସ୍ୱାର୍ଥ ଥିଲେ ସଭିଏଁ ଆପଣାର, ସ୍ୱାର୍ଥ ସରିଗଲେ ସଭିଏଁ ପର। ସ୍ୱାର୍ଥ ଥିଲେ ଏଠି ମଣିଷ ଯୋଡ଼ି ହୁଏ, ସ୍ୱାର୍ଥ ସରିଗଲେ ମଣିଷ ଫେଡ଼ି ହୁଏ। ସ୍ୱାର୍ଥ ଥିଲେ ମଣିଷ କହେ, ମୁଁ ତୋ ପାଖରେ ସବୁବେଳେ ଅଛି। ସ୍ୱାର୍ଥ ସରିଗଲେ ସେ ମଣିଷର ଦେଖା ନଥାଏ, ପାଖରେ ପ୍ରକୃତରେ କେହି ନଥାନ୍ତି। ଆପଣ ଥରେ ବିଚାର କରନ୍ତୁ, ମାତା ସୀତାଙ୍କର ରକ୍ଷାକର୍ତ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଥିଲେ, କିନ୍ତୁ ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ, ବସ୍ତ୍ରହରଣ ସମୟରେ କେହି ନଥିଲେ। ରାଜା ଦଶରଥଙ୍କର ଚାରି ପୁତ୍ର ଥିଲେ, କିନ୍ତୁ ପ୍ରାଣ ତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାଜା ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ, ଲଙ୍କା ଜଳିବା ସମୟରେ କେହି ନଥିଲେ। ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ, କିନ୍ତୁ ଶରାଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହ ଭୀଷ୍ମ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ପୀଡ଼ାର ଭାଗିଦାରୀ କେହି ନଥିଲେ। ଯାହାଙ୍କର ପିତା ବୀରପାର୍ଥ, ଯାହାଙ୍କର ମାମୁଁ ଜଗନ୍ନାଥ, ଅଭିମନ୍ୟୁ ସ୍ୱୟଂ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ସମୟରେ ପାଖରେ କେହି ନଥିଲେ। ପ୍ରକୃତ ସତ୍ୟ ଆଜ୍ଞା, ଏ ଦୁନିଆରେ କେହି କାହାର ନୁହନ୍ତି। ସ୍ୱାର୍ଥ ସରିଗଲେ କିଏ କାହାର, ଦେଇ ଚାଲିଯିବେ ମିଠା ମିଠା ସୁଆଦିଆ ଜହର। ଏଇ ତ ଏ ମାୟାର ସଂସାର। ଜୟ ଜଗନ୍ନାଥ।